କିଏ ଆସୁଛନ୍ତି ଯେ ମୁଁ ଜାଣିନି। ମିଟିଂ ଚାଲ କହିଲେ ଚାଲିଲୁ ବିନା ପଇସା ପତ୍ର। ଖାଲି 100 ଟଙ୍କା ଦେମୁ କହିଛ, ଆଉ କିଛି ନାହିଁ। ଯିବ ଆସିବ ପଦେ ପଦେ ଶୁଣିବ କହିଲି। 5 କେଜି ଚାଉଳରେ ଗୋଟେ ପାଗଲ ପୁଅକୁ ପୋଷି ହେବ କି? ହଁ, ତାକୁ 5 କେଜି ଚାଉଳରୁ ଆର ଅଧିକା ମିଳୁନାହିଁ। ଆଉ ଯେତେ ରିପୋର୍ଟ କଲେ ବି ଯେତେ 200 ଟଙ୍କା ଅଧିକା ବଢ଼ିବାର କଥା 85 ଅଛି ମେଣ୍ଟାଲର, କହିଲେ ବି କେହି ଶୁଣୁନାହାନ୍ତି। ସମସ୍ତଙ୍କୁ ଜଣେଇ ଇଉ ତ କେତେ ଇଉକୁ ଜଣାଇଲି, ସରପଞ୍ଚକୁ ଜଣାଇଲି, କେତେ ନା କେତେ ଲୋକଙ୍କୁ ଜଣାଇଲି। ହଁ ହଁ, ଆର ଆମର କାହିଁ କରୁନାହାନ୍ତି? ଯେଉଁ ଥିଲା ଲୋକମାନଙ୍କର କରିବା, ନଥିଲା ମାନେ କରିବେନି। ଆମ ଘର ଦେଖି ଯେତେ କି ଅବସ୍ଥାରେ ରହୁଛୁ, କି ଘର ଭଙ୍ଗା ଘରରେ ରହୁଛୁ, ବର୍ଷା ହେଲେ କେତେ ପାଣି ପଡ଼ୁଛେ ସେଇ ଭିତରେ ରହୁଛୁ, କେତେ ଲୋକଙ୍କୁ କହି ଘର ଫଟୋ ଉଠେଇ ଦେଖାଇଲୁ ବି କେହି ଆମ କିଛି କାମ କରୁନାହାନ୍ତି। ହଁ ହଁ, ଭୋଟ ଆସିଲେ ଖାଲି ଲୋକ ଖୋଜିବେ, ଆଉ ବାକି ବେଳେ ନାହିଁ। କାହାର ଅସୁବିଧା ସୁବିଧା କେହି ଦେଖିବାକୁ ନାହିଁ। ହେଲେ ଆମ ତ ପୁଅ ଗୋଟେ କିଛି ସୁବିଧା କରିବାର କଥା, ଆଜ୍ଞା 20 ବର୍ଷ ପାଖ ହେଇଗଲା, ମେଣ୍ଟାଲ ହେଇକି ରହିଯାଇଛି, ସେ ଘରେ ସବୁବେଳେ ପାଟି ତୁଣ୍ଡ କରୁଛି, କିଛି ସୁବିଧା ଦେଉନାହାନ୍ତି ତାହାକି। କହିଲୁ ଆମେ ବି ତ ଭୋଟ ଦେଉଛୁ, ଆମର ଘର ଦ୍ୱାର ଦେଇକିନି ଆମେ କେତେ ଲୋଡ଼ି ଭିଡ଼ି କରି ଇଏ କରିଛୁ ମ୍ୟାଡ଼ାମ, ଆମର ଘର ଦ୍ୱାର ନାଇଁ ଆସବାର କି, ଘର ଗୋଟେ ପାଇ ନାଇଁ ପାରବା, ଛୁଆ 2 ବିଜେଡ଼ି। ହଁ, କିଛୁ ନାହିଁ କିଛୁ ନାହିଁ, ଖାଲି ଯେନ୍ 5 କେଜି ଲେଖାଁ ଚାଉଲ ପାଉଛୁ ନା, ତ ସବୁ ଘର ମିଳିଛି ଆମକୁ, ଘର ନାହିଁ, ଆମେ କେଡ଼େ ଗୁଲଗୁଲା ହେଇ ରହୁଛୁ ମ୍ୟାଡ଼ାମ। ଇଆଡ଼େ ବସୁଥୁସି ଘରେ ପାନ ପଡ଼ୁଥୁସି, ଆମେ ମାଇପିଲା 4 ଅଛୁ, 4 ମାଇପିଲା ଭିଜି ଭିଜି ରହୁଥୁସି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।